ଜୟ ଜଗନ୍ନାଥ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ। ଆଜି ସାଙ୍ଗମାନେ ଆଜି ଗୋଟେ ନୂଆ ଜିନିଷ ଶିଖିବା, ଆଧାର କାର୍ଡରେ କେମିତି ମୋବାଇଲ ନମ୍ବର ଅପଡେଟ କରିବା। ଚାଲନ୍ତୁ ସାଙ୍ଗମାନେ ଆଉ ଡେରି କରିବାନି, ଭିଡିଓ ଟିକେ ଷ୍ଟାର୍ଟ କରିନେବା। ସାଙ୍ଗମାନେ ଏହାକୁ ମୋବାଇଲରେ ମଧ୍ୟ କରିଥାନ୍ତା, କିନ୍ତୁ କମ୍ପ୍ୟୁଟର ଟିକେ ଭଲରେ ଆସିବ, ସେଥିପାଇଁ କମ୍ପ୍ୟୁଟରରେ କରୁଛି। ଚାଲନ୍ତୁ ସାଙ୍ଗମାନେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗଲ କ୍ରୋମକୁ ଯିବା। ଗୁଗଲ କ୍ରୋମ ଗଲା ପରେ ଏଠି ଆମେ UIDAI କି ସର୍ଚ୍ଚ କରିନେବା। ଫାଷ୍ଟ UIDAI.gov.in କୁ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଗୋଟେ ଏମିତି ମାନେ ଆଧାରର ଗୋଟେ ନୂଆ ପୋର୍ଟାଲ ଖୋଲିଯିବ, ଏମିତି ଅଫିସିଆଲ। ଏଠି ଆମେ ଚେକ୍ କରିବା ଯେ ଆମ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ। ଦେଖିବା ଏଠି ଗୋଟେ ଅପସନ ଅଛି ଆଧାର ସର୍ଭିସରେ, ଭେରିଫାଇ ଇମେଲ ଆଣ୍ଡ ମୋବାଇଲ ନମ୍ବର। ଏଟା କ୍ଲିକ୍ କରିବା। ଗୋଟେ ସେକେଣ୍ଡ ଇଣ୍ଟରଫେସ ଖୋଲିଯିବ। ଏଠି ଆପଣଙ୍କ ଆଧାର ନମ୍ବର ମାଗିଛି, ଆଧାର ନମ୍ବର ଏଠି ଦେଇଦେବା। ଆଧାର ନମ୍ବର ଦେଇ ସାରିଲା ପରେ ଆପଣ ମୋବାଇଲ ନମ୍ବର ମାଗିଛି, ମୋବାଇଲ ନମ୍ବର ମଧ୍ୟ ଏଠି ଦେଇଦେବା। ମୋବାଇଲ ନମ୍ବର ଦେଲା ପରେ ଏଠି ଗୋଟେ କ୍ୟାପଚା ଦେଇଛି, କ୍ୟାପଚାକୁ ମଧ୍ୟ ଆମେ ଦେଇଦେବା। ତାପରେ ସେଣ୍ଡ OTP ମାରିଦେବା। ଦେଖନ୍ତୁ ଏଠି ଦେଖେଇଦେଲା ତ ମୋବାଇଲ ୟୁ ହାଭ୍ ଏଣ୍ଟର୍ଡ ଅଲରେଡି ଭେରିଫାଇଡ ୱିଥ୍ ୟୋର ରେକର୍ଡସ୍, ମାନେ ସେ ଜଣେଇଦେଲା ଯେ ଆମ ଏଇ ନମ୍ବରଟି ଏଇ ଆଧାର ନମ୍ବରରେ ଅପଡେଟ ହେଇକି ଅଛି। ଯଦି ଆଉ କୌଣସି ନମ୍ବର ଦେବାକୁ ଚାହୁଁଛନ୍ତି, ମାନେ ସେଇ ନମ୍ବରଟାକୁ କାଟିକି ଆଉ ଗୋଟେ ଅନ୍ୟ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ, ପୁଣି ଥରେ ବ୍ୟାକ୍ କୁ ପଳେଇ ପୁରା ହୋମକୁ। ହୋମକୁ ଗଲା ପରେ ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ ଆଧାର ଫର ରେସିଡେଣ୍ଟ ଇଣ୍ଡିଆରେ ଗୋଟେ ବୁକ୍ ଆଣ୍ଡ ଆପଏଣ୍ଟମେଣ୍ଟ, ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ଆଧାର ଏନରୋଲ କରିବା, ନେମ୍, ଅପଡେଟ ଆଡ୍ରେସ, ମୋବାଇଲ ନମ୍ବର, ଇମେଲ ଆଇଡି, ଡେଟ୍ ଅଫ ବାର୍ଥ, ଜେଣ୍ଡର, ବାୟୋମେଟ୍ରିକ, ଫଟୋ, ଫିଙ୍ଗରପ୍ରିଣ୍ଟ ସବୁ ଏଥର ଆମେ ଅପଡେଟ କରିପାରିବା। ଚାଲନ୍ତୁ ଦେଖିବା ଏଟା କେମିତି ହଉଛି। ପ୍ରଥମେ ଆମେ ଯୋଉ ପ୍ରୋସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ ଏଇଟାକୁ କ୍ଲିକ୍ କରିବା। ଏଥିରେ ଇଣ୍ଡିଆନ ରେସିଡେଣ୍ଟ ହେଇଥିବା ଦରକାର। ଏଥିରେ ଆପଣ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ପରେ କ୍ୟାପଚା ବି ମଧ୍ୟ ଏଠି ଦେବେ। ସେଣ୍ଡ OTP କି କ୍ଲିକ୍ କରିଦେବେ। OTP ଆସିବ ଭାରି ଆପଣଙ୍କ ନମ୍ବରକୁ, OTP ପ୍ରୋଭାଇଡ କରିଦେବେ। ଏଠି ଏଠି ସବମିଟ ମାରିଦେବେ। ମାନେ ଏମିତି ଇଣ୍ଟରଫେସ ଖୋଲିବ। ତାପରେ ଏଠି ଆପଣ ଅପଡେଟ ଆଧାର ନୂଆ କରିବା ଚାହୁଁଛନ୍ତି ନ୍ୟୁ ଏନରୋଲମେଣ୍ଟ, ନହେଲେ ଅପଡେଟ କରିବାକୁ ଚାହୁଁଛନ୍ତି ଅପଡେଟ ଆଧାର। ଅପଡେଟ ଆଧାର କ୍ଲିକ୍ କଲା ପରେ ଏଠି ଆପଣ ନେମ୍ ଦେଇଦେବେ, ଆପଣଙ୍କ ନାଁ କଣ, ନେମ୍ ଦେଲା ପରେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ଏଠି ଦେଇଛି ଯେ ଆପଣ କଣ ଅପଡେଟ କରିବାକୁ ଚାହୁଁଛନ୍ତି। ମାନେ ମୋର ତ କେବଳ ମୋବାଇଲ ନମ୍ବର, ସେଥିପାଇଁ ମୁଁ ମୋବାଇଲ ନମ୍ବରକୁ କ୍ଲିକ୍ କରୁଛି। ଆପଣଙ୍କ ଯାହା ଥିବ ଇମେଲ ଆଇଡି କି ଆଡ୍ରେସ, ଜେଣ୍ଡର, ଡେଟ୍ ଅଫ ବାର୍ଥ, ଯାହା
अपडेट करिया अछि आपण एठी करि परिए मारिक एठी प्रोसीड करिवे। प्रोसीड कला परे अपडेट मोबाइल नंबर लिखुची मोबाइल नंबर देबे कैप्चा को मध्य देबे कैप्चा देला परे गोटे ओटीपी आसीबो ओटीपी आसिला हरी एठी ओटीपी के हमें प्रोवाइड कर दवा एठी वेरीफाई कर दवा सेव एंड प्रोसीड को क्लिक करिया नेट टे स्लो अछि लेट होची देखला अपडेट डिटेल रेसिडेंट मोबाइल नंबर आपन दे देला डिक्लेरेशन पैकेट डिलीवर फाइनेंस एंड अदर सोशल बेनिफिट सब्जेक्ट टू ट्रांजैक्शन या हमें कंफर्म कर दवा टिक मार दवा तापर आपको सबमिट कर दवा योर एप्लीकेशन इज सबमिटेड एप्लीकेशन नंबर को एठी आपन स्क्रीनशॉट भी मारी परिवे ए नंबर टाको मन रखिथिबे तापर एठी बुक अपॉइंटमेंट को क्लिक करिया अपॉइंटमेंट को क्लिक करिवे हमने एठी सर्च करिवे गोटे सेंटर नेम नयागढ़ गेट डिटेल को क्लिक करिया हमने एचडीएफसी आईसीआईसीआई बैंक इन चारोटी आसी जारी हमने मु मनकर एचडीएफसी को अपॉइंटमेंट करिया चाहूची हम देखे देला को तारिख ग्रीन चिन्ह हेले स्लॉट अवेलेबल अछि आउ रेड चिन्ह हेले स्लॉट अवेलेबल नाही मु 25 सिलेक्ट करची 25 को इटा मेमोरी सबमिट मार देबी 50 टका से नेबे तारे कन्फर्म मार देबी ताने एमिति आपणकर हबो आधार कार्ड रे मोबाइल नंबर अपडेट जो सांग माने आशा करूँ वीडियो टी भल लागिथिबो वीडियो केमती लागला कमेंट रे बतांतु निश्चय लाइक एवं शेयर जरूर करंतु सब्सक्राइब करिया को भूलंतु नहीं।